ଆଜି ଆମେ ଆସିଛୁ ମାର୍କେଟ ବୁଲିବା ପାଇଁ। ଆମେ ତ ବୁଲିବୁ, ଆମ ସହିତ ଆପଣମାନଙ୍କୁ ବି ବୁଲେଇବୁ। ତ ଆମେ ଏଠି ଏଣ୍ଟ୍ରି କରୁ କରୁ ଦେଖିଲୁ ସୁ। ଏଠୁ ଆମେ ସୁ ଦେଖୁଥିଲୁ, ତ ସେ ଭାଇ ଜଣଙ୍କ ଆସିକି ସୁର ସାଇଜ୍ ପଚାରୁଥିଲେ ଆଉ ସୁ ମଧ୍ୟ କାଢ଼ିକି ଦେଉଥିଲେ। ଏଠି ସିଏ ତାର ସୁ ଦେଖୁଥିଲା, ବାଛୁଥିଲା। ତାପରେ ଆମେ ଚାଲିଲୁ ଇୟରିଂ ପାଖକୁ। ଇୟରିଂ ଏଠି ଆମେ ଦେଖୁଥିଲୁ, କେଉଁଟା ନେବୁ ନ ନେବୁ, ବହୁତ ସାରା ଥିଲା, ବାଛୁଥିଲୁ। ତାପରେ ଆମେ ଏଠି ଇୟରିଂ ନେଇକି ଆସିଲୁ ପାଣି ବୋଟଲ ପାଖକୁ। ପାଣି ବୋଟଲ ଦେଖୁଥିଲୁ, ବହୁତ ସାରା ପାଣି ବୋଟଲ ଥିଲା। ତା ଭିତରୁ ବାଛିବା ଟିକେ କଷ୍ଟକର ଥିଲା। ଆମେ ତଥାପି ବାଛୁଥିଲୁ, କେଉଁ କଲର୍ ନେବୁ, କେମିତିକା ନେବୁ। ତାପରେ ଅଙ୍କଲ ଜଣକ ଥିଲେ, ସେ ଅଙ୍କଲ ଜଣକ ଆମକୁ ବାଛିକି ଦେଉଥିଲେ। ଏଠୁ ତ ଆମେ ପାଣି ବୋଟଲ ବାଛୁଥିଲୁ। ପାଣି ବୋଟଲ ବାଛିକି ନେଇକି ଆସିଲା ଭିତରେ ତାର ଏପର୍ଯ୍ୟନ୍ତ ବି ସୁ ପିନ୍ଧା ସରୁନି। ସେ ସୁ ଟ୍ରାଏ କରୁଛି, ଦେଖୁଛି କେଉଁଟା ନେବ, କ'ଣ କରିବ। ଆଉ ସେ ଭାଇ ଜଣକ ତାକୁ ସୁ ମଧ୍ୟ ପିନ୍ଧେଇ ବି ଦେଉଛି। ସେ ଭାଇ ଜଣକ ଆଜି ପୁରା ଭାବିକି ରଖୁଛନ୍ତି, ଯେମିତି ହେଲେ ଗୋଟେ ତ ଆଜି ବିକ୍ରି କରିକି ରହିବେ। ତାପରେ ସିଏ ଏଠି ତାର ସୁ ପିନ୍ଧୁଥିଲା, ଟ୍ରାଏ କରୁଥିଲା। ତାପରେ ସେ ଭାଇ ଜଣକୁ ବି ତାକୁ ଦେଖାଉ ଦେଉଥିଲା। ତାପରେ ଆମେ ସୁ ଦେଖୁ ଦେଖୁ ଆମ ଆଖି ପଡ଼ିଲା ସ୍ୟାଣ୍ଡେଲ୍ ଉପରେ। ଆମେ ଏଠି ସ୍ୟାଣ୍ଡେଲ୍ ଦେଖୁଥିଲୁ। ତ ଆମେ ସୁ ସେଠି ଦେଖି ଆମେ ଆସିଗଲୁ ସ୍ୟାଣ୍ଡେଲ୍ ପାଖକୁ। ଏଠି ଆମେ ସ୍ୟାଣ୍ଡେଲ୍ ଦେଖୁଥିଲୁ। ତାପରେ ସିଏ ବି ଆସିଥିଲା ସ୍ୟାଣ୍ଡେଲ୍ ଦେଖିବା ପାଇଁ। ତାର ୱାଟର୍ ପ୍ରୁଫ୍ର ଦରକାର ଥିଲା, ତ ସେ ୱାଟର୍ ପ୍ରୁଫ୍ର ଦେଖୁଥିଲା। ଭାଇ ବେଶୀ କିଛି କାଢ଼ିନଥିଲା, କାହିଁକିନା ୟାଙ୍କୁ ୱାଟର୍ ପ୍ରୁଫ୍ର ଦରକାର ଥିଲା, ତ ସେ ୱାଟର୍ ପ୍ରୁଫ୍ ଦେଖାଉଥିଲେ। ତ ୱାଟର୍ ପ୍ରୁଫ୍ର ଦେଖୁ ଦେଖୁ ଏଠି ସେ ଇୟରିଂ ମଧ୍ୟ ଦେଖାଉଥିଲା। ସେ ଦେଖିନଥିଲା କାହିଁକି ଆମେ ଆଣିଲା ବେଳେ, ସେ ସେଥିପାଇଁ ଦେଖୁଥିଲା। ତାପରେ ଏଠି ଆମେ ଏତେ ସବୁ ଦେଖିଲା ପରେ ବହୁତ ଭଲ ଭଲ ଥିଲା, କିନ୍ତୁ ତା ଭିତରେ ସିଏ ତାର କେଉଁଟା ନେଲେ। ତାପରେ ଏଠି ଦେଖି ସାରିଲା ପରେ ସେ ନେଇକି ଆମେ ଗଲୁ ବିଲିଂ କାଉଣ୍ଟର ପାଖକୁ। ଏଠି ଆମେ ବିଲ୍ କରିକି, ଆମେ ଏଠି ବିଲ୍ କରିଥିଲୁ, କିନ୍ତୁ ସିଏ ଆସିନଥିଲା, କାହିଁକିନା ସିଏ ଚକୋଲେଟ୍ ଖୋଜୁଥିଲା। ତାପରେ ସେ ଚକୋଲେଟ୍ ନେଇକି ଆସିଲା। ତାପରେ ଆଉ ଥରେ ବିଲିଂ କଲୁ। ବିଲିଂ କଲା ପରେ ସେ ପଇସା ପେ କଲେ। ଏଠି ପଇସା ପେ କଲା ପରେ ସେ ଭାଇ ଜଣକ ସେଇଠି ଥିଲେ, ତ ସେ ଭାଇ ଜଣକ ଆଉ ଥରେ ଆମ ସବୁ ଜିନିଷକୁ ନେଇକି ବ୍ୟାଗ୍ରେ ପୂରେଇକି ଆମକୁ ଧରାଇ ଦେଲେ। ତ ସେ ଭାଇ ଜଣକ ଆମକୁ ଧରାଇ ଦେଲେ, ତ ଆମେ ନେଇକି ବାହାରିଲୁ। ବାହାରିଲା ପରେ ପେଟରେ ଥିଲା ପେଟେ ଭୋକ। ତାପରେ ଆମେ ଆସିଲୁ ମୋମୋସ୍ ଆଉ ପେପ୍ସି। ମୋମୋ ସହିତ ପେପ୍ସି ପୁରା ଜମିଗଲା ଆଉ ଭୋକ ଦୁଇଗୁଣା ବଢ଼ିଗଲା। ପେପ୍ସି ପିଇ ସାରିଲା ପରେ ତ ଆଉ ଚାଲିବା ପାଇଁ ହିଁ ଇଚ୍ଛା ହେଉନଥିଲା, କିନ୍ତୁ କ'ଣ କରାଯିବ? ଆସିବାକୁ ତ ପଡ଼ିବ, ନହେଲେ ଆମେ ରୁମ୍କୁ ଆସିବୁ ବା କେମିତି? ତ ଆମେ ପୁଣି ସେଠୁ ଚାଲିକି ରୁମ୍କୁ ଆସିବୁ। ଏବେ ଆସିକି ଆମେ ରୁମ୍ରେ ପହଞ୍ଚି ଯାଇଛୁ। ଆମେ ଏତେ ସାରା ଜିନିଷ ବାଛିଥିଲୁ, କିନ୍ତୁ ତା ଭିତରୁ କ'ଣ ଆଣିଛୁ ଆପଣମାନଙ୍କୁ ଦେଖାଉଛି। ତ ଆମେ ସ୍ୟାଣ୍ଡେଲ୍ ଆଣିଥିଲୁ, ଯେଉଁଟା ୱାଟର୍ ପ୍ରୁଫ୍ ଥିଲା, ଆଉ ଇୟରିଂ ଆଣିଥିଲୁ, ଆଉ 2ଟା ପାଣି ବୋଟଲ୍ ଆଉ ଚକୋଲେଟ୍ ଆଣିଥିଲୁ। ଏତିକି ଜିନିଷ ଆଣିଛୁ। ତ ଏଇଠି ଆମ ଭିଡ଼ିଓଟାକୁ ଶେଷ କରୁଛି। ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍।